सूर्यवादी देवता गण खंडू खांदी गंगा ए चंडाला ब्रह्म जाए चिंती भाई कृपया रुखला
भीमरावे नमः ଧୈର୍ଯ୍ୟ ଆମେ 5 ମିନିଟ୍ ପରେ ଆମେ ଧୂଳିକା ଆରମ୍ଭ କରିବୁ ଆମର ଜୟ ଶ୍ରୀ ମନ୍ଦିର
ପ୍ରେମ ସବୁ ପ୍ରକାର ବ୍ୟବସ୍ଥା ହେଇଛି ସବୁ ଜାଗାରେ ହେଇଛି ସମସ୍ତେ ମତେ ଧୂଳିଦଣ୍ଡ ଆଉ ଚାପଲ ଭାଇ ମାନେ ଚାପଲ ପିନ୍ଧିକି ପ୍ରେମରେ ଭରଣ ସକାଶେ ଆପଣମାନେ